না না আমি আসছি কম ভাই পুন্নু ভাইর বাগার ভাই ঠিক আছে চলো যা যেন দেখিলা নাই বহুত এনজয় পুন্নু ভাইকে অল দা বেস্ট ମୋର କନ୍ୟାଙ୍କ ସହିତ ସମସ୍ତ ବନ୍ଧୁବାନ୍ଧବ ଏବଂ ପରିବାର ସହିତ ସମସ୍ତେ ଶୁଭେଚ୍ଛା ଜଣାଇଲି ଟିକେ ଖାଲି ରହିଲା କ'ଣ ଆହୁରି ଟିକେ ଆମର ଜନଗହଳି ଟିକେ ବେଶୀ ହେବାର ଥିଲା ଯେଉଁଟାକି ହେଇପାରିଲାନି ଯାହା ହଉ ଯେତିକି ଆସନ୍ତି ସେତିକିରେ ବହୁତ ଭଲ ଲାଗୁଛି ପରିବେଶ ଆସିଲା କେମିତି ଲାଗୁଛି ଆସିଲି ଭଗବାନ କରନ୍ତୁ ଭଗବାନ ସମସ୍ତ କରୁନାହାନ୍ତି।